ବଡ଼ଶଙ୍ଖ ସନ୍ନିକଟ ଗଜପତି ନଗର ଯୁବ ଉନ୍ନୟନ ପରିଷଦ ପକ୍ଷରୁ ଶ୍ରୀ ବିନାୟକ ଦେବଙ୍କ ନବନିର୍ମିତ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆସନ୍ତା 11-14 ତାରିଖ ପର୍ଯ୍ୟନ୍ତ ବୈଦିକ ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ। ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ସେମାନେ ପ୍ରକାଶ କରିଥିଲେ ଯେ 11 ତାରିଖ ଦିନ ଅଙ୍କୁରାରୋପଣ, 12 ତାରିଖରେ ଜଳଯାତ୍ରା ଶାଲା ପ୍ରବେଶ, 13 ତାରିଖରେ ବିଗ୍ରହ ମାନଙ୍କର ମହାସ୍ନାନ ଓ 14 ତାରିଖରେ ଶ୍ରୀ ବିଗ୍ରହ ମାନଙ୍କର ସିଂହାସନ ଆରୋହଣ ଅନୁଷ୍ଠିତ ହେବ। ପୂଜ୍ୟପାଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ୱଳାନନ୍ଦ ସରସ୍ୱତୀ ଏହି ପ୍ରତିଷ୍ଠା ଉତୁବରେ ପୌରୋହିତ୍ୟ କରିବେ। 12 ଓ 13 ତାରିଖ 2 ଦିନ ସନ୍ଧ୍ୟାରେ ଭଜନ ସମାରୋହ ସହିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯିବ। 14 ତାରିଖ ସନ୍ଧ୍ୟାରେ ସାଧୁସନ୍ଥ ଓ ମଠାଧୀଶ ମାନଙ୍କ ଗହଣରେ ଜଗଦ୍ଗୁରୁ ଯଜ୍ଞାନୁଷ୍ଠାନ ମଣ୍ଡପରେ ପଦାର୍ପଣ କରିବା ସହ ଆଶୀର୍ବଚନ ପ୍ରଦାନ କରିବେ। ବହୁ ସଂଖ୍ୟାରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆୟୋଜକମାନେ ନିବେଦନ କରିଛନ୍ତି। ଇଏ ବହୁତ ଦିନ ଆଉ ବହୁତ ଉଦ୍ୟମୀ ବନ୍ଧୁମାନଙ୍କର ଉଦ୍ୟମ କ୍ରମେ ସହଯୋଗରେ ବିନାୟକ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେବାର ଉତ୍ସବଟି ଆମେ ଆସନ୍ତା 11 ତାରିଖରୁ 14 ତାରିଖ ଅବଧି ମଧ୍ୟରେ କରୁଛୁ। 11 ତାରିଖ ଦିନ ଅଙ୍କୁରାରୋପଣ ହେବ, 12 ତାରିଖ ଦିନ ଜଳଯାତ୍ରା ହେବ ଏବଂ ଶାଲ ପ୍ରତିଷ୍ଠା ଯାହା ବୈଦିକ ବିଧାନ ଅନୁସାରେ ସେଗୁଡ଼ିକ ହେବ ଏବଂ 14 ତାରିଖ ଦିନ ଆମର ଶଙ୍କରାଚାର୍ଯ୍ୟଙ୍କ ଗ୍ରହଣରେ ଏଠି ପୂର୍ଣ୍ଣାହୁତି ହେବା ସଙ୍ଗେ ସଙ୍ଗେ ବିଗ୍ରହମାନଙ୍କର ଲୋକାର୍ପିତ ହେବ। 12-13 ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆଉ ବିଶେଷ କରି ଭଜନ ସମାରୋହ ରହିଛି ଏବଂ ଅନେକ ଶିଶୁ କଳାକାର ଯେଉଁମାନେ ସବୁ ଅଛନ୍ତି ତାଙ୍କର ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହୋଇଛି, ସେମାନଙ୍କୁ ମଧ୍ୟ ପୁରସ୍କୃତ ଆମେ କରିବୁ। ଏତିକ ବାଦ ଏ ମନ୍ଦିର ସହିତ ଯେଉଁମାନେ ସବୁ ସମ୍ପୃକ୍ତ ଏବଂ ସେମାନେ ସମୟ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ ବୋଲି ଯୋଜନା କରିଛୁ।